ବ୍ରେକ୍ ପରେ ସ୍ୱାଗତ। ଆସନ୍ତା 7 ତାରିଖରେ ଆଲୋକର ପର୍ବ ଦୀପାବଳି। ମାତ୍ର ଚଳିତ ବର୍ଷ ରେଶମ ସହର ବ୍ରହ୍ମପୁରରେ ବାଣ ଫୁଟିବା ନେଇ ଆଶଙ୍କା ସୃଷ୍ଟି ହୋଇଛି, କାରଣ ସହର ବାହାରେ ସ୍ଥାପନ ହୋଇଥିବା ଏକମାତ୍ର ବାଲିଙ୍କେଶ୍ୱର ବାଣ ବଜାରରେ ଗୋଟିଏ ହେଲେ ବାଣ ଦୋକାନ ଖୋଲାଯାଇ ନାହିଁ। ଦୋକାନୀଙ୍କ ବାଣ ବ୍ୟବସାୟକୁ ନେଇ ଅଗ୍ନିଶମ ବିଭାଗ ପକ୍ଷରୁ ଅନୁମତି ମିଳିନଥିବାରୁ ସମସ୍ୟା ଉପୁଜିଛି, ଯାହାକୁ ନେଇ ବ୍ୟବସାୟୀ ଏବଂ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, ଯେଉଁଭଳି ଭାବରେ ବ୍ରହ୍ମପୁରର ଏକ ମୁଖ୍ୟ ବାଣ ବଜାର କହିପାରିବା ବାଲୁଙ୍କେଶ୍ୱର ବାଣ ବଜାର, କିନ୍ତୁ ଏହି ବର୍ଷ କାହିଁକି ଖାଁ ଖାଁ ଲାଗୁଛି? ପ୍ରକୃତରେ କେଉଁଠି ରହିଛି ଅସୁବିଧା ଆଉ ଲୋକଙ୍କ ପ୍ରତିକ୍ରିୟା କ'ଣ ରହିଛି? ଦେଖନ୍ତୁ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଦୀପାବଳିକୁ ନେଇକି ବର୍ତ୍ତମାନ କାଉଣ୍ଟଡାଉନ୍ ଯଦିଓ ଆରମ୍ଭ ହୋଇଛି, ରେଶମ ସହର ବ୍ରହ୍ମପୁରରେ ଏଥର ଖାଁ ଖାଁ ଲାଗୁଛି। ବ୍ରହ୍ମପୁର ହେଉଛି ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପ୍ରାଣକେନ୍ଦ୍ର ଆଉ ଏଠାରେ ରହିଛି ବାଲୁଙ୍କେଶ୍ୱର ବାଣ ବଜାର, ଯାହାକି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବାଣ ବଜାର, ଯେଉଁଠିକି ପ୍ରତି ବର୍ଷ ଏଇ ଦୀପାବଳି ସମୟରେ କୋଟି କୋଟି ଟଙ୍କାର ବାଣ ବ୍ୟବସାୟ ହୋଇଥାଏ। ଆନ୍ଧ୍ରରୁ ଏବଂ ବିଭିନ୍ନ ସ୍ଥାନରୁ ଯଦିଓ ବାଣ ଏଠିକୁ ଆସିଥାଏ, ଓଡ଼ିଶାର ବିଭିନ୍ନ ସ୍ଥାନକୁ ଏଠାରୁ ମଧ୍ୟ ବାଣ ପଠାଯାଇଥାଏ। ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ଆମେ ଅଛୁ ବାଲୁଙ୍କେଶ୍ୱର ବାଣ ବଜାରରେ ଅଛୁ, ଏଇଠି 80ରୁ ଅଧିକ ବ୍ୟବସାୟୀ ଅଛନ୍ତି, 80ରୁ ଅଧିକ ଦୋକାନ ମଧ୍ୟ ଅଛି, କିନ୍ତୁ ଆଉ ମାତ୍ର 5 ଦିନ ରହିଲା ଦୀପାବଳିକୁ। ଆପଣ ଦେଖିପାରୁଥିବେ କେହି ନାହାନ୍ତି, ସମସ୍ତ ଦୋକାନ ବନ୍ଦ ରହିଛି। ଏପରି ଯଦି କହିବା 6ଟି ଦୋକାନରେ ପୋଲିସ ସିଲ୍ ମଧ୍ୟ କରିଦେଇଛି, ଆଉ ବର୍ତ୍ତମାନ ଏଇଠି ପୋଲିସ ମଧ୍ୟ ମୁତୟନ ହୋଇଛନ୍ତି, କାହାକୁ କୌଣସି ବାଣ ବ୍ୟବସାୟକୁ ଭିତରକୁ ଏଲାଉ କରାଯାଉନାହିଁ, ପ୍ରବେଶ କରିବା ପାଇଁ ସେମାନଙ୍କୁ ବାରଣ କରାଯାଇଛି। ତ ନିଶ୍ଚିତ ଭାବେ ଯେଉଁମାନେ ବର୍ତ୍ତମାନ ବାଣ ପାଇଁ ଅପେକ୍ଷା କରିଥିଲେ ସହରବାସୀ, ସେମାନେ ମଧ୍ୟ ଆସିକି ବାଣ ମାର୍କେଟ ମୁହଁରୁ ସେମାନେ ଫେରି ଯାଉଛନ୍ତି। ନିଶ୍ଚିତ ଭାବେ ବର୍ତ୍ତମାନ ଆଶଙ୍କା ସୃଷ୍ଟି ହୋଇଛି ଚଳିତ ବର୍ଷ ବ୍ରହ୍ମପୁର ସହରରେ ଦୀପାବଳି ପାଳନ ହେବ ଅଥବା ନାହିଁ। ତ ଆମ ସହିତ ନିହାତି ଭାବେ ଅଛନ୍ତି ସହରର କିଛି ବୁଦ୍ଧିଜୀବୀ, ଯେଉଁମାନେ ଆସିଥିଲେ ବାଣ ବଜାରକୁ ଆସିଥିଲେ ବାଣ କିଣିବା ପାଇଁ, କାରଣ ସୁରକ୍ଷା ଦୃଷ୍ଟିକୋଣରୁ ବ୍ରହ୍ମପୁର ସହର ବାହାରେ ଏହି ବାଣ ବଜାରକୁ ଯେତେବେଳେ ସ୍ଥାପନ କରାଯାଇଥିଲା 1985 ମସିହାରେ, କିନ୍ତୁ ସେପଟରୁ ଯଦି ଚାଲିଥିଲା ଏଭଳିଆ ସ୍ଥିତି କେବେ ହେଇନଥିଲା। ଆମ ସହିତ ଅଛନ୍ତି ସହରବାସୀ ଅଛନ୍ତି, ଆଚ୍ଛା କ'ଣ କହିବେ ଆପଣ ଆଜି ଆସିଥିଲେ ବାଣ ମାର୍କେଟକୁ କ'ଣ ପାଇଁ ଆସିଥିଲେ, କ'ଣ ଦେଖୁଛନ୍ତି ଏଠାର ସ୍ଥିତି? ଆଜ୍ଞା ଦେଖନ୍ତୁ, ଏଇଟା ହେଉଛି ଦକ୍ଷିଣ ଓଡ଼ିଶାର ସବୁଠାରୁ ବଡ଼ ବାଣ ମାର୍କେଟ, ଆଉ ଆମେ ପ୍ରତିବର୍ଷ ଏଠି ଆସୁଥିଲୁ ବାଣ ନେବା ପାଇଁ, ଏ ବର୍ଷ ମଧ୍ୟ ଆସିଲୁ। ଆସିଲା ବେଳେ ଦେଖିଲୁ ଗେଟ୍ରେ ତାଲା ପଡ଼ିଛି, ତାଲା ପଡ଼ିଲା ପରେ ପୋଲିସ ଭାଇମାନେ ଜଗିଥିଲେ, ଆମେ ପଚାରିଲୁ ବାଣ ବିକ୍ରି ହେଉନି କି କ'ଣ, ସବୁ ବନ୍ଦ ରହିଛି ନା ଏମାନଙ୍କର ସବୁ ଲାଇସେନ୍ସ ନାହିଁ ଆଉ ବାଣ ବନ୍ଦ ହେଇଯାଇଛି। ତାହେଲେ ଏଇଟା ଯଦି ବନ୍ଦ ହେଇଗଲା ତ ଏଇଠୁ ଯେଉଁ ରିଟେଲର ବେପାରୀମାନେ ନେଇକି ଏଇଠି ବ୍ୟବସାୟ କରୁଛନ୍ତି ସେମାନେ ମଧ୍ୟ ଆଉ ବ୍ୟବସାୟ କରିପାରିବେ ନାହିଁ। ତେବେ ଲୋକ ତ ଯେହେତୁ ବାଣ ଅମାବାସୀ ଆଉ କିଛି ଦିନ ରହିଲା ତ ଲୋକ ବାଣ ନିହାତି ନେବେ, ତାହେଲେ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବା ବର୍ତ୍ତମାନ ଦରକାର ଅଛି, ଆଉ ସାଧାରଣ ଲୋକ କିଭଳି ବାଣ ପାଇବେ ଏବଂ ଯେଉଁ ଏନ୍ଜୟ କରିବେ ବାଣ ମାସରେ ତା ପ୍ରତି ପ୍ରଶାସନ ଗୁରୁତ୍ୱ ଦେଉ। ଆମେ କହିବା ଗୋଟେ ଦୀପାବଳିଟା ଥର ଚଳିତ ଥର ଫିକା ପଡ଼ିଯିବ। ଆକ୍ଚୁଆଲି ମୁଁ ଆଜ୍ଞା 17 କିଲୋମିଟର ଦୂରରୁ ଆସିଛି, ଆଶା କରି ଆସିଥିଲି ଏଠି ଆଜି ବାଣ ମାର୍କେଟ ଖୋଲା ଥିବ ଆଉ ବାଣ ନେଇକି ଯିବି, ପରିବାର ଟିକେ ଖୁସି ହେବେ ସମସ୍ତେ, ବାଣ ଆସିଲା ଆଉ ମାତ୍ର 3-4 ଦିନ ରହିଲା, ଏତେ ଦୂରରୁ ଆମେ ଯିବା ଆସିବା କରି ଫେର ଆଉଥରେ ବାଣ କିଣିବାକୁ ଆସିବା ବହୁତ କଷ୍ଟକର। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇକି ଉଚିତ ସମୟରେ ବାଣ ଦୋକାନ ଗୁଡ଼ାକ ଖୋଲା ରଖିଥିଲେ ଭଲ ହେଇଥାନ୍ତା ଆଉ ସମସ୍ତଙ୍କ ଖୁସି। ଏଇଟା ଗୋଟେ ବଡ଼ ପର୍ବ ଆମର ଭାରତର, ସେଥିପାଇଁ ବ୍ରହ୍ମପୁର ସହରରେ ବାଣ ପ୍ରତ୍ୟେକ ଦୋକାନୀକୁ ଲାଇସେନ୍ସ ଦିଅନ୍ତୁ ଆଉ ଯେତେ ଜଲ୍ଦି ହେବ ଦୋକାନ ଖୋଲି ଲୋକଙ୍କ ଖୁସିରେ ଇଏ କରିବା ପାଇଁ ସହଯୋଗ କରନ୍ତୁ। ଆମେ କହିବା କି କୋଠି ନା କୋଠି ଗୋଟେ ସମନ୍ୱୟର ଅଭାବ ରହିଛି, ଅଥବା ଅଗ୍ନିଶମ ବିଭାଗ ଯେହେତୁ ଅନୁମତି ଦେଉଛି, ପ୍ରଶାସନ ମଧ୍ୟ ଅନୁମତି ଦେଉଛି, ଯଦିଓ ସେମାନଙ୍କର ବାଣ ବାୟୁ ସେମାନଙ୍କର କହିବା କଥା ହେଉଛି ସେମାନେ ପୂର୍ବରୁ ଆବେଦନ ମଧ୍ୟ କରିଥିଲେ କିନ୍ତୁ ସେମାନଙ୍କୁ ମିଳିପାରିନାହିଁ, ତ ବର୍ତ୍ତମାନ ମାତ୍ର କମ୍ ଦିନ ହାତରେ ରହିଲା ଦୀପାବଳିକୁ? ଦେଖନ୍ତୁ, ଦୀପାବଳି ତ ମାତ୍ର 5 ଦିନ ରହିଲା, ଆଜିକୁ ଦେଖିବାକୁ ଗଲେ ବର୍ତ୍ତମାନ ଯେଉଁ ଭାବରେ ବାଣ ମାର୍କେଟ ପ୍ରଶାସନ ସିଲ୍ କରିଛି ଆଉ ଏମାନଙ୍କର ଯାହା ଅଭିଯୋଗ ହେଉଛି ଯେ ଆମେ ଠିକ୍ ସମୟରେ ଲାଇସେନ୍ସ ପାଇଁ ଆପ୍ଲାଏ କରିଥିଲୁ କିନ୍ତୁ ପାଇପାରୁନୁ, ସେମାନେ କହୁଛନ୍ତି ଠିକ୍ ସମୟରେ ପାଇପାରୁନୁ, ତ ପ୍ରକୃତ କଥା ହେଲା ଏଠି ପ୍ରଶାସନ ଆଉ ପୋଲିସ ସମସ୍ତେ ମିଶି ସାଧାରଣ ଜନତାଙ୍କର ସ୍ୱାର୍ଥକୁ ନଜର ରଖିବା କଥା। ଏମିତି ହେବା ଦ୍ୱାରା ମାତ୍ର 2-3 ଦିନ ପୂର୍ବରୁ ଯଦି ବାଣ ମାର୍କେଟ ଖୋଲେ ତାହେଲେ ନିଶ୍ଚିତ ଭାବରେ ବାଣର ରେଟ୍ ଅହେତୁକ ଭାବରେ ବଢ଼ିଯିବ, ଯାହାକି ଜଣେ ସାଧାରଣ ଜନତା ପାଇଁ କଷ୍ଟ କରିପାରିବ, ଗୋଟେ ଖଟିକିଆ ମୂଲିଆ ପାଇଁ କଷ୍ଟ କରିପାରିବ, ତା ପିଲାକୁ ଟିକେ ଖୁସି ଦେବା ପାଇଁ। ଦୀପାବଳି ହେଲା ଖୁସିର ପର୍ବ, ଯଦି ଏ ଖୁସିରେ ଆମେ ସାଧାରଣଙ୍କୁ ଖୁସି ଦେଇପାରିବାନି, ଲୋକମାନଙ୍କୁ ଖୁସି ଦେଇପାରିବାନି, ପରିବାରକୁ ଖୁସି ଦେଇପାରିବାନି, ତାହେଲେ ପର୍ବର କିଛି ମାନେ ନାହିଁ। ତ ମୁଁ ଏଠି ଅନୁରୋଧ କରିବି ପ୍ରଶାସନ ହେଉ ବା ପୋଲିସ ହେଉ ବା ବେପାରୀ ଭାଇମାନେ ହେଉ ଯେଉଁମାନଙ୍କୁ ହୁଅନ୍ତୁ, ସମସ୍ତଙ୍କୁ ଅନୁରୋଧ କରିବି ପରସ୍ପର ଭିତରେ ସମନ୍ୱୟ ରକ୍ଷା କରି କେମିତି ବାଣ ମାର୍କେଟ ଖୋଲିବେ, କାରଣ ଏହା ହେଉଛି ଓଡ଼ିଶାର ସବୁଠୁ ବଡ଼ ବାଣ ମାର୍କେଟ ବାଲୁଙ୍କେଶ୍ୱର ବାଣ ମାର୍କେଟ, ଦକ୍ଷିଣ ଓଡ଼ିଶାର କାହିଁକି ସାରା ଓଡ଼ିଶାରେ ବାଣ ମାର୍କେଟ, ଏଠୁ ସାରା ଓଡ଼ିଶାକୁ ଯାଏ। ତ ମୁଁ ଏଠି ଆପଣଙ୍କ ମାଧ୍ୟମରେ ମୁଁ ଅନୁରୋଧ କରିବି ପ୍ରଶାସନକୁ, ପୋଲିସମାନଙ୍କୁ ଆଉ ବ୍ୟବସାୟୀ ଭାଇମାନଙ୍କୁ ଯେ ଜନତାଙ୍କ ସ୍ୱାର୍ଥକୁ ଆଖିରେ ରଖି ବାଣ ମାର୍କେଟ ଖୋଲନ୍ତୁ ଆଉ ସୁଲଭ ଦରରେ ବାଣ ବିକ୍ରି କରନ୍ତୁ। ଗୋଟେ ବଡ଼ ପ୍ରଶ୍ନ ଉଠୁଛି, ଦର ମଧ୍ୟ ବଢ଼ିବାର ଆଶଙ୍କା ରହିଛି ଆଉ ଯେହେତୁ ହାତରେ କମ୍ ଦିନ ରହିଛି ଏପଟେ ଅନୁମତି ସେମାନଙ୍କୁ ମିଳିପାରି ନାହିଁ, ସେପଟେ
ବ୍ୟବସାୟୀଙ୍କ ବିରୁଦ୍ଧରେ ଥାନାରେ ମାମଲା ମଧ୍ୟ ରୁଜୁ ହୋଇଛି, ଦୋକାନ ସିଲ୍ ମଧ୍ୟ ହୋଇଛି। ହଁ ନିଶ୍ଚିତ ସାର୍, ଦେଖିବାକୁ ଗଲେ ଦେଖନ୍ତୁ ଏବେ 6 ଜଣ 7 ଜଣଙ୍କୁ ଦୋକାନ ବି ସିଲ୍ କରିଛନ୍ତି ପ୍ରଶାସନ। ଯାହା ବି କରିବାର ଥିଲା ସେଇଟା ପୂର୍ବରୁ କରିବାର ଥିଲା, ଏବେ କ'ଣ ହଠାତ୍ ଅମାବାସ୍ୟା ପାଖକୁ ଆସିଲାଣି, ଯେଉଁଟାକି ଆମର ହିନ୍ଦୁ ଧର୍ମର ନୀତି ଅଛି, ଆମେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଏହି ପର୍ବଟାକୁ ପାଳନ କରୁଛୁ, ଆଉ ଏଇଟାକୁ ଯେଉଁ ପ୍ରକାର ପ୍ରଶାସନ ନେଲେ ସେଇଟା କାହିଁ କୌଣସି ମତରେ ଠିକ୍ ଲାଗୁନି। ଯାହା କରିବାର ଥିଲା ପୂର୍ବରୁ କରିବାର ଥିଲା। ପ୍ରଥମ ଥର ପାଇଁ ଏଭଳିଆ ସ୍ଥିତି ଦେଖିବାକୁ ମିଳୁଛି, ଏ ଯେଉଁ ବାଲୁଙ୍ଗେଶ୍ୱର ବାଣ ମାର୍କେଟରେ 80 ଜଣ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ଅନ୍ୟ ଛୋଟ ଛୋଟ ବ୍ୟବସାୟୀ ମଧ୍ୟ ଅଛନ୍ତି, ବର୍ତ୍ତମାନ ସମସ୍ତେ କ୍ଷତିଗ୍ରସ୍ତ ହେବେ ମଧ୍ୟ। ଦେଖନ୍ତୁ ଆଜ୍ଞା, ପ୍ରତ୍ୟେକ ବର୍ଷ ଆମେ ବାଣ ବ୍ୟବସାୟରେ ବହୁତ ଖୁସିରେ ଉପଭୋଗ କରୁ। ଏଥର ଦେଖିଲି 2 ଥର ହେଲା ମୁଁ ଫେରି ଯାଉଛି, ବାଣ ଦୋକାନ ବନ୍ଦ ଅଛି, କାରଣ ପ୍ରଶାସକ ହିଁ ଏଥିପାଇଁ ଦାୟୀ। ଏଥିପାଇଁ ପୋଲିସ ଭାଇମାନେ ଆମେ ପଚାରିଲୁ କ'ଣ ପାଇଁ, ବେଲେ ନାଇଁ ଦୋକାନ ସବୁ ସିଲ୍ ହେଇଛି, କାରଣ ସେଥିରେ ଆମେ କିଛି ଜାଣିନୁ, ଆମ ଦୋକାନ ସବୁ ସିଲ୍ କରାଯାଇଛି, ସେଥିରେ କାହାର ରେସ୍ପନ୍ସିବିଲିଟି। ତେଣୁକରି 2-3 ଥର ହେଲା ମୁଁ ଫେରିକି ଯାଉଛି, କିନ୍ତୁ ବାଣଟି ମୁଁ କିଣିପାରୁନି। ନିଶ୍ଚିତ ଭାବେ ଲୋକ ଆସୁଛନ୍ତି, ଫେରିକି ଯାଉଛନ୍ତି। ଆଜ୍ଞା, କ'ଣ କହିବେ, ଗୋଟେ ପରମ୍ପରାର ଦୁହାଇ ଦେଇକରି ଯଦି ଆମେ ଏଭଳିଆ ଜିନିଷ ଦେଖୁଛେ, ଅନ୍ୟପଟେ ବ୍ୟବସାୟ ପ୍ରତିବର୍ଷ ହେଉଛି ଆଉ ହଠାତ୍ ଏଭଳିଆ ବନ୍ଦ ହେବାଟାକୁ ଆପଣ କେମିତି ଦେଖୁଛନ୍ତି? ଏହା ଗୋଟେ ସାମାଜିକ ପର୍ବ, ସାମାଜିକ ପର୍ବରେ ଯେମିତି ପାଳନ କରିବା କଥା ସମସ୍ତେ ପାଳନ କରିବାର ଅଧିକାର ବି ରହିଛି, କିନ୍ତୁ ଏ ଯେଉଁ 80 ଦୋକାନ ଯେଉଁ ରହିଛି, 80 ଦୋକାନ ମାସକର ଏଇ ବର୍ଷକରେ ଏଇ 15 ଦିନ କି 20 ଦିନର ବେପାରରେ ସେମାନେ ଚଳନ୍ତି, କିନ୍ତୁ ସେମାନଙ୍କର ବେପାରକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନଥିଲା। କିନ୍ତୁ ଏମାନେ ମଧ୍ୟ, ବେପାରୀମାନେ ମଧ୍ୟ ଠିକ୍ ସମୟରେ ତାଙ୍କର ଲାଇସେନ୍ସ ଗୁଡ଼ାକୁ ରିନ୍ୟୁଆଲ୍ କରିବା କଥା, ଏବଂ ଆମେ ମାନବବାଦୀ ହେତୁବାଦୀ ହିସାବରେ ଆମେ ସମସ୍ତଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛୁ, ଇଏ ଖୋଲିବା ପରେ ଆପଣମାନେ ଯେତେ କମ୍ ବାଣ କିଣିବେ ଏବଂ ଯେତେ କମ୍ ବାଣ ବ୍ୟବହାର କରିବେ, ବେଶୀ ଶବ୍ଦ ନଥିବାର ବାଣ କିଣିବେ, ଏବଂ ପରମ୍ପରା ନାଁରେ କହନ୍ତୁନି, ପରମ୍ପରା ଭିନ୍ନ କଥା। ପରମ୍ପରା 50 ବର୍ଷ ତଳେ ଏଇ ବାଣ ଆମେ ଆଦୌ ଫୁଟିନଥିଲୁ, ଏବେ ଯେଉଁ ପ୍ରକାର ବାଣରେ 20 କୋଟି ଟଙ୍କା ଖର୍ଚ୍ଚ ହେଉଛି, ହୁଏତ ସେଇଟା ଭିନ୍ନ ପଦ ଭିନ୍ନ ଗୋଟେ ଇଣ୍ଡଷ୍ଟ୍ରିର ଅଭିବୃଦ୍ଧି ହେଉଛି, ମନା କରାଯାଉନି, କିନ୍ତୁ କ୍ଷତି ବି ପରିବେଶ ମଧ୍ୟ କ୍ଷତି ହେଉଛି, ତା ପ୍ରତି ମଧ୍ୟ ଦୃଷ୍ଟି ଦେବା କଥା। ଏବଂ ଦୋକାନ ଖୋଲିବା ପାଇଁ ପ୍ରଶାସନ ନିହାତି ଭାବେ କିଛି ସଚେତ ସହଯୋଗ କରାଇବା କଥା। ନିଶ୍ଚିତ ଭାବେ ଆମେ ଦେଖୁଛୁ ବର୍ତ୍ତମାନ ଦୋକାନ ତ ବନ୍ଦ ରହିଛି, ରାଜ୍ୟର ବିଭିନ୍ନ ସହରରୁ ଏଠିକୁ ଯେଉଁ ଯାଉଥିଲା ବାଣ ଯାଉଥିଲା, ବର୍ତ୍ତମାନ ସେ ଟ୍ରକ୍ ମଧ୍ୟ ଆସି ପଡ଼ି ରହିଛି ଏତେ ଦିନ ଧରିକିରି, ଯେହେତୁ ଦୋକାନ ଖୋଲାଯାଇପାରୁନାହିଁ। ତ ନିଶ୍ଚିତ ଭାବେ କିଛି ନା କିଛି କେବଳ ବ୍ରହ୍ମପୁର ସହର ନାହିଁ, ରାଜ୍ୟର ବିଭିନ୍ନ ସହର ମଧ୍ୟ ଏହାଦ୍ୱାରା ପ୍ରଭାବିତ ହେବେ। ସମସ୍ତଙ୍କୁ ମୋର ଦୀପାବଳିର ଶୁଭକାମନା। ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ବାଣ ବଜାରରୁ ଅଲ୍ ଓଭର ଓଡ଼ିଶାକୁ ଏଠୁ ବାଣ ଯାଏ, ଏଠି କିଛି କମିଶନ ରଖିକି ଅନ୍ୟ ଦୋକାନକୁ ପଠାଯାଏ, ଆ ଫଳରେ 8,000 କି 10,000 ବ୍ୟବସାୟୀ ଉପକୃତ ହୋଇଥାନ୍ତି, ତାଙ୍କର ପରିବାର ପୋଷଣ କରନ୍ତି। ବର୍ଷ ସାରାର ଇନକମ୍ ବନ୍ଦ ହେଲା, ସେମାନଙ୍କୁ ପରମିସନ ଦେବେ 2 ଦିନ ପରେ, ବୋଲେ 2 ଦିନରେ ସେମାନେ କେତେ ବିକିବେ, ତାଙ୍କର ପ୍ରବଳ ନଷ୍ଟ ହେବ। ଏଣୁକରି ପ୍ରଶାସନ ତୁରନ୍ତ ଏହାର ପଦକ୍ଷେପ ନେଇ ଏମାନଙ୍କୁ ତୁରନ୍ତ ଏହାର ସମାଧାନ କରନ୍ତୁ। ଭାଇ ଆପଣ ଆସିଥିଲେ କେଉଁଠିକି? ବାଣ ନେବାକୁ ଆସିଥିଲେ, 2 ଦିନ ହେଲା ଫେରି ଯାଉଛି, ପୁଗୁଡ଼ା ରଖିଦେଉନି ଘରେ, କନ୍ଦିକି ଆସୁଛି, ପୋଲିସ ପାଇଁ କ'ଣ ବନ୍ଦ କରିଦେଇଛେ, ପଚାରିଲେ ଲାଇସେନ୍ସ କ'ଣ ନେଇଯାଇଛେ, କେତେଟା ବନ୍ଦ ହେଇନି, ଖୋଲା ଯିବ ବୋଲି କହୁଛି। ଆଚ୍ଛା, ବର୍ତ୍ତମାନ ଆପଣ ସାମ୍ବାଦିକ ହିସାବରେ ଯଦି କହିବେ, ଯେଉଁ ବାଣ ବ୍ୟବସାୟୀମାନେ ସେମାନଙ୍କ ଅନୁମତି ଯେତେବେଳେ ମିଳିନଥିଲା, ସେମାନେ ଯାଇକରି ଅଗ୍ନିଶମ ବିଭାଗ ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମଧ୍ୟ ଧାରଣାରେ ବସିଥିଲେ, ସେମାନଙ୍କୁ ଆଶ୍ୱାସନା ଦିଆଯାଉଛି ଖୋଲାଯିବ, ଅନୁମତି ଦିଆଯିବ, କିନ୍ତୁ ଆଉ ହାତରେ ବହୁତ କମ୍ ସମୟ। ହଁ ନିଶ୍ଚିତ ସାର୍, ଦେଖିବାକୁ ଗଲେ ଦେଖନ୍ତୁ ସମୟ ତ କମ୍ ଅଛି, 7 ତାରିଖରେ ଆମର ଦୀପାବଳି ହେଉଛି, ଯାହା ବି ହେବା କଥା ଏମାନେ ବି ହେଜିଟେସନ୍ କଲେ ଠିକ୍ ଅଛି, କିନ୍ତୁ ପ୍ରଶାସନ ଆଉ ପୋଲିସ ପ୍ରଶାସନ ଏବଂ ବାଣ ବ୍ୟବସାୟୀ ସଂଘ ଏମାନେ ବସିକି ଏହା ଉପରେ କିଛି ଆଗରୁ ତର୍ଜମା କରିବାର ଦରକାର ଥିଲା, ଆଉ ଏ ନେଇକି ଗୋଟେ ବିଧିବଦ୍ଧ ଭାବେ କିଛି ପଦକ୍ଷେପ ନେବାର ଦରକାର ଥିଲା, ଯେଉଁଟାକି ହେଇପାରିଲାନି, ଯାହାଦ୍ୱାରା କେବଳ ଦକ୍ଷିଣ ଓଡ଼ିଶା ନୁହଁ, ବହୁତ ବ୍ୟବସାୟୀଠୁ ଆରମ୍ଭ କରିକି ଜନସାଧାରଣ ହଇରାଣ ହେବେ, କାହିଁକି ଯେହେତୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅଛି ବିନା ଲାଇସେନ୍ସରେ କରିହେବନି, ତ ନିଶ୍ଚିତ ଭାବେ ସାଧାରଣ ଲୋକ ବାଣ ପାଇବାଟା ବହୁତ କଷ୍ଟକର ହେବ। ଦୀପାବଳିର ମୋଟାମୋଟି ଭାବେ ଶକ୍ତିଧର କହିପାରିବା ଯେ ସମସ୍ତଙ୍କ ଭିତରେ ସହମତି ଭିତରେ ବାଣ ଦୋକାନ ଖୋଲିବା ଦରକାର ପଡ଼ୁଛି, କାରଣ ଏ ହେଉଛି ପରମ୍ପରାର ପର୍ବ, ତେଣୁ ପରମ୍ପରାରେ ବାଣ ଫୁଟାଇବା ପାଇଁ ଯେଉଁ ଲୋକମାନେ ଆସିଛନ୍ତି ବର୍ତ୍ତମାନ, ସେମାନେ ବାଣ ନ କିଣି ଫେରି ଯାଉଛନ୍ତି, ସେମାନଙ୍କ ଭାବାବେଗକୁ ଆଘାତ ମଧ୍ୟ ଆସୁଛି, ତେଣୁ ସହମତି ଭିତରେ ଏହି ବାଣ ଦୋକାନ ଖୋଲିବା ଦରକାର। ଧନ୍ୟବାଦ ଶକ୍ତିଧର ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ସମ୍ବଲପୁର ସହରର ମୁଖ୍ୟ ରାସ୍ତା କଡ଼ରେ ବସୁଛି ପରିବା ବଜାର, ଯାହାଫଳରେ ଅନେକ ସମୟରେ ଟ୍ରାଫିକ୍ ସମସ୍ୟା ଉପୁଜୁଛି। ଲୋକମାନେ ରାତି ସାରା ରାସ୍ତାରେ ଗାଡ଼ି ରଖିବା ଫଳରେ ଯାତାୟାତରେ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ପରିବା ବଜାରକୁ ସୁବ୍ୟବସ୍ଥିତ କରିବା ସହିତ ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରିବା ପାଇଁ
ସହରବାସୀ ଦାବି କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଯେଉଁଭଳି ଭାବରେ ଭେଣ୍ଡିଂ ଜୋନ୍ କଥା ଉଠୁଛି ଲୋକଙ୍କର ସମସ୍ୟା ଭିତରେ, ତେବେ ବର୍ତ୍ତମାନ ସେମାନଙ୍କ ପ୍ରକୃତ ଅସୁବିଧା କ'ଣ ସେମାନେ ଭୋଗୁଛନ୍ତି ଏବଂ ଏହି ସମସ୍ୟାର ସମାଧାନ କରିବା ପାଇଁ ସେମାନେ କେତେଥର ପ୍ରଶାସନ ପାଖରେ ଗୁହାରି କରିଛନ୍ତି? ହଁ ଦେଖନ୍ତୁ ଲକ୍ଷ୍ମୀନାରାୟଣ, ସମ୍ବଲପୁର ସହର ଏବେ ପୌର ପରିଷଦର ଉନ୍ନୀତ ହୋଇ ମହାନଗରରେ ପରିଣତ ହେଲାଣି ଏବଂ ମହାନଗର ହେବା ପରେ ସମସ୍ତଙ୍କର ଆଶା ଥିଲା ବ୍ୟବସ୍ଥିତ ଢଙ୍ଗରେ ସହରର ବିକାଶ ହେବ ଏବଂ ସମସ୍ତଙ୍କ ପାଇଁ କିଛି ସୁବିଧା ହେବ, ଭେଣ୍ଡିଂ ଜୋନ୍ କରାଯିବ। କିନ୍ତୁ ଆପଣ ଦେଖିପାରୁଥିବେ ସିଧାସଳଖ ଇଏ ହେଉଛି ସମ୍ବଲପୁରର ପ୍ରବେଶ ଦ୍ୱାର, ଅଇଁଠାପାଲି ଛକର ପ୍ରବେଶ ଦ୍ୱାର, ଯେଉଁଟାକି ବିର୍ସା ମୁଣ୍ଡା ଛକ ପଟୁ ଆସିଛି। ଦେଖିପାରୁଥିବେ ସିଧାସଳଖ ରାସ୍ତା ଉପରେ ରାସ୍ତା କଡ଼ରେ ପରିବା ଦୋକାନୀମାନେ ବସୁଛନ୍ତି। ଏଇଟା ଆଜିର ନୁହେଁ, ଦୀର୍ଘ ଦିନ ଧରି ସେମାନେ ଦାବି କରୁଛନ୍ତି ନିଜେ ଯେ ତାଙ୍କୁ ଭେଣ୍ଡିଂ ଜୋନ୍ ଦିଆଯାଉ, ସ୍ୱତନ୍ତ୍ର ଜାଗା ଦିଆଯାଉ, ସେଠି ସେମାନେ ବ୍ୟବସାୟ କରିବେ। କିନ୍ତୁ ଏପର୍ଯ୍ୟନ୍ତ ଭେଣ୍ଡିଂ ଜୋନ୍ ହୋଇପାରିଲା ନାହିଁ, ଯେଉଁଟାକି ସେମାନେ ବାଧ୍ୟ ହୋଇ ରାସ୍ତା କଡ଼ରେ ବସୁଛନ୍ତି। ଖାଲି ଯେ ଅଇଁଠାପାଲି ଛକ ନୁହଁ, ଧନୁପାଲି ଛକରେ ଆପଣ ଯାଆନ୍ତୁ କିମ୍ବା ଆପଣ ଦୁର୍ଗାପାଲି ପଟରେ ଯାଆନ୍ତୁ, ମୋଦିପଡ଼ାରେ ଯାଆନ୍ତୁ, ଯେଉଁଠିକି ବି ଯାଆନ୍ତୁ, ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ଧନୁପାଲି ଅଞ୍ଚଳର, ଏଇଟା ଧନୁପାଲିର ବି ରୋଡ୍ ସାଇଡ୍ରେ ପରିବା ବସୁଛି। ଆଜ୍ଞା, ମୁଁ ଘରୁ ବାହାରିଲେ ଘରୁ ଯେତେବେଳେ ଆସେ ଦେଖେ ଯେ ସବୁଆଡ଼େ ରାସ୍ତା, ଭାଇନା ତମେ ସେଠି କ'ଣ ଖଟିଫଟି କର? ଆଜି ସମ୍ବଲପୁରରେ ଯେଉଁ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉଛି ସବୁ ଡ୍ୟୁଟି ସେଥିପାଇଁ ହେଉଛି, ମାନେ ରାସ୍ତାରେ ଯେଉଁ ପରିବା ଦୋକାନୀ ବସୁଛନ୍ତି, ରାସ୍ତା ଭିଡ଼ ହେଉଛି, କିଛି ବ୍ୟବସ୍ଥା ବୋଲି ଜିନିଷଟେ ନାହିଁ। ଆଜି ମହାନଗର ହୋଇଗଲାଣି, 2-3 ବର୍ଷ ହୋଇଗଲାଣି, କିନ୍ତୁ ଭେଣ୍ଡିଂ ଜୋନ୍ ନାହିଁ। ଏମାନଙ୍କୁ ଗୋଟେ ବ୍ୟବସ୍ଥା କରିବା କଥା, ସ୍ୱତନ୍ତ୍ର ଭେଣ୍ଡିଂ ଜୋନ୍ କରିକି ସେମାନଙ୍କୁ ଥଇଥାନ କରିବା କଥା, କିନ୍ତୁ ସେଟା ତ ହୋଇପାରୁନି, ସମସ୍ତେ ରାସ୍ତା କଡ଼ରେ ହିଁ ଆସିକି ବସୁଛନ୍ତି। ମାନେ ସମ୍ବଲପୁର ସହରକୁ ଯଦି ଆପଣ ପ୍ରବେଶ କରିବେ ତାହେଲେ ସମ୍ବଲପୁର ସହର ନା ଏକ ବୃହତ ପରିବା ବଜାର, ଆପଣ ଭାବିବେ ଗୋଟେ ବୃହତ ପରିବା ବଜାର ପରିକା ଲାଗୁଛି କି ସହରଟା? ହଁ ଆଜ୍ଞା, ଲାଗୁଛି ତ। ଆମ ଯଦି ଅଇଁଠାପାଲି ଆଡ଼ୁ ଆସିବେ ବେଲେ ବି ପହିଲା ମାର୍କେଟ ହିଁ ବଜାର, ବଜାର ପରିବା ମାର୍କେଟ, ଧନୁପାଲି ଆଡ଼େ ଆସିଲେ ବି ପରିବା ମାର୍କେଟ, ମାର୍କେଟ ହିଁ ମାର୍କେଟ ଦିଶୁଛି, ଆର ବୋଲା କିଛି ତ ଦିଶିପାରୁନି। ଆପଣ ଗୋଲବଜାର ଭିତରେ ରହନ୍ତି, ଦେଖାଯାଉଛି ଯେ ଗୋଲବଜାର ଯେଉଁ ରହିଛି, ଗୋଲବଜାର ଛକରୁ ବୈଦ୍ୟନାଥ ଛକ ଦୁଇପଟର ଦୃଶ୍ୟ କ'ଣ? ଦୁଇଟା କାଣା ବଜାର ତ ଚାଲବା ରାସ୍ତା ନାଇଁ ନୁହଁ, ସିଆଡ଼େ ଆପଣ ଇନୁ ଧରିବେ ଗୋଲବଜାର ନୁ ଧରିକିରି ଆପଣଙ୍କ ମ୍ୟୁନିସିପାଲିଟି ଛକ ତକ ଦୁଇ ସାଇଡ୍ ବଜାର, ତେଣୁ ଟିକେ ଛାଡ଼ିଦେବେ କଲେକ୍ଟର ଅଫିସ ନୁ କଚେରୀ ତକ ବଜାର, ସେନୁ ଟିକେ ଛାଡ଼ିଦେଲେ ଜେଲଖାନା ତକ ବଜାର, ଆର୍ ଟିକେ ବ୍ରିଜ୍ ଛାଡ଼ିଦେଲେ ଗୋବିନ୍ଦତୁଲା ନୁ ଧନୁପାଲି ତକ ବଜାର, ଖାଲି ବଜାର ହିଁ ବଜାର, ବାକି ତ କିଛି ଦିଶ୍ବାନେ ସମ୍ବଲପୁରରେ। ଆର୍ ସେଥିଲାଗି ପ୍ରଶାସନ ବି ଦାୟୀ ଟିକେ ରହୁଛେ, ଭେଣ୍ଡିଂ ଜୋନ୍ ଦେବାନେ, ମହାନଗର ନିଗମ ଖାଲି କରିଦେଲା ଆର୍ ତାର ଉପାୟ କିଛି କରବାର ନାହିଁ। ଆଉ ପରିବାରକୁ ଭେଣ୍ଡିଂ ଜୋନ୍ଟା ଦେତା ବେଲେ ତାକୁ ବି ପରିବା ବିକିବା ଲାଗି ସୁବିଧା ହେତା, ଆର୍ ଯଦି ବି ଯେନ୍ଟା କରିଛେ ସେନ୍କେ ନେବାର କଥା, ବ୍ୟବସ୍ଥା ବି କରବାର କଥା, ସୁବ୍ୟବସ୍ଥା, ଯଦି ସେନ କିଛି ପ୍ରୋବ୍ଲେମ୍ ରହୁଛେ ସେଟା ବି ତାକେ ଆଗ୍କେ ବଢ଼ାବାର କଥା, ପାନି ସୁବିଧା ହେଲା କି ଲେଟ୍ରିନ୍ର ସୁବିଧା ହେଲା କି ଆର୍ କାଣା କି ସେଫ୍ଟି ଦୃଷ୍ଟିରୁ ସେ ଯୁଡ଼ାକୁ ନେବାର କଥା, ସେଥିଲାଗି ସେମାନେ ବି ଇନ ଚାହିଁତେ ହିଁ ବସୁଛନ୍। ଆଜ୍ଞା ଦେଖୁନ୍, ଆପଣ ତ ସମ୍ବଲପୁରର ସିନିୟର ସିଟିଜେନ୍, ଜଣେ ମହାନଗର ହେଲା ପରେ ଆପଣଙ୍କର ଆଶା ଥିଲା ଯେ ବ୍ୟବସ୍ଥିତ ହେବା ସବୁ ଦୋକାନ ବଜାର, କାଣ କାଣ ବ୍ୟବସ୍ଥିତ ହେଇଛି? ଆଜ୍ଞା ଦେଖୁନ୍, ବ୍ୟବସ୍ଥା କହିଲେ କ'ଣ, ଡ୍ରେନ୍ ବନା ହେଇଛି, ମାର୍କେଟରେ ବସବାରକେ ରାସ୍ତା ନାଇଁନି, ବୁଝିଲେ କି ନାହିଁ, ଏ ଫୁଟପାଥରେ ଯେନ୍ ଲୋକମାନେ ଚାଲବାରକୁ ବନାହେଇଛି, ସବ୍ଜି ବାଲେ ମାନେ ଏଠି ବସୁଛନ୍ତି, ଏଇ ସବ୍ଜି ଲାଗି ଆଜ୍ଞା ଟ୍ରାଫିକ୍ ଜାମ୍ ହେଉଛି। ଯାଇ ଦେଖିବେ ଆପଣ କେଲା ଠେଲା ଗୁପଚୁପ ଠେଲା, ଯାଇ ଦେଖିବେ ଆପଣ ସବ୍ଜି ମାର୍କେଟ, ଯେତେ ମନା କଲେ ବି ସେମାନେ ରୋଡ୍ ସାଇଡ଼୍ରେ ଛାଡ଼ବାର ନାହିଁ, ଆକ୍ସିଡେଣ୍ଟ ସେଥିଲାଗି। ତ୍ରିବିକ୍ରମ, ଟିକେ ଅଟକାଇବାକୁ ଚାହିଁବେ ଆପଣଙ୍କୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ଆସିବୁ, ଆପଣଙ୍କ ପାଖକୁ ଗୋଟେ ବଡ଼ ଖବର ଆସି ପହଞ୍ଚିଛି, ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ। ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର, ସତ୍ୟପାଠ ଜରିଆରେ ଗୃହ କମିଟି ଆଗରେ ତାଙ୍କର ପକ୍ଷ ରଖିବେ ଆୟାର। ଗତ 23 ତାରିଖରେ ଅଭିଜିତ ଗୃହ କମିଟି ଆଗରେ ହାଜର ହୋଇଥିଲେ, ନିଜ ମନ୍ତବ୍ୟ ପାଇଁ ନିଃସ୍ୱାର୍ଥପର କ୍ଷମା ପ୍ରାର୍ଥନା କରିଥିଲେ, ମାତ୍ର ଗୃହ କମିଟି ଏଥିରେ ସନ୍ତୁଷ୍ଟ ହୋଇନଥିଲେ। 2 ନଭେମ୍ବର ପୁଣି ହାଜର ହୋଇ ସତ୍ୟପାଠ ଦାଖଲ କରିବାକୁ ଆୟାରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଗୃହ କମିଟି। କୋଣାର୍କ ସମ୍ପର୍କରେ ଦେଇଥିବା ଅଶାଳୀନ ମନ୍ତବ୍ୟ ପାଇଁ ଗିରଫ ହୋଇ ଜେଲ୍ରେ ଅଛନ୍ତି ଅଭିଜିତ ଆୟାର। ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଆଜି ବିଧାନସଭା ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର। ସତ୍ୟପାଠ ଜରିଆରେ ଗୃହ କମିଟି ଆଗରେ ତାଙ୍କର ପକ୍ଷ ରଖିବେ। ଗତ 23 ତାରିଖରେ ଅଭିଜିତ ଗୃହ କମିଟି ଆଗରେ ହାଜର ହୋଇଥିଲେ, ନିଜ ମନ୍ତବ୍ୟ ପାଇଁ ନିଃସ୍ୱାର୍ଥପର କ୍ଷମା ପ୍ରାର୍ଥନା ମଧ୍ୟ କରିଥିଲେ, ମାତ୍ର ଗୃହ କମିଟି ଏଥିରେ ସନ୍ତୁଷ୍ଟ ହୋଇନଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭକାନ୍ତ ପଡ଼ିଆରେ ଅଛନ୍ତି ଆମ ପ୍ରତିନିଧି। ଶୁଭକାନ୍ତ, ଯେଉଁଭଳି ଭାବରେ ଆଜି ଅଭିଜିତ ଆୟାର ଦ୍ୱିତୀୟ ଥର ପାଇଁ ଗୃହ କମିଟି ଆଗରେ ହାଜର ହେବେ ଏବଂ ଏ ସମ୍ପର୍କିତ କ'ଣ ରହିଛି ଅପଡେଟ୍ ଖବର?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଏବେ ଅଭିଜିତ ଆୟାରଙ୍କୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳ ଭିତରେ ନିଆଗଲା। ଦୁଇଟି ପୋଲିସ ଟିମ୍ ଆସିଥିଲେ, ଯେଉଁଥିରେ ଏସିପି ଅନୁପ କାନୁନଙ୍କ ନେତୃତ୍ୱ ନେଉଥିଲେ ସେ ଟିମ୍ର, ତା ସହିତ ନନ୍ଦନକାନନ ଥାନା ଅଧିକାରୀ, ତା ସହିତ ଅନ୍ୟାନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। କଡ଼ା ସୁରକ୍ଷା ବଳ ଭିତରେ ଅଭିଜିତ ଆୟାରଙ୍କୁ ଏବେ ସାଙ୍ଗେ ସାଙ୍ଗ ନିଆଗଲା, ଝାରପଡ଼ା ଜେଲରୁ ନିଆଗଲା। ଆଉ ଆଜି ଯାହା ଦିନ ଧାର୍ଯ୍ୟ ହୋଇଛି, ସମୟ ଧାର୍ଯ୍ୟ ହୋଇଛି, ଦିନ 11ଟାରେ ଗୃହ କମିଟି ନିକଟରେ ହାଜର କରାଯିବ। ଗୃହ କମିଟି ତାଙ୍କର ଯେଉଁ ବୟାନ ରଖିଥିଲେ ଗତ 23 ତାରିଖରେ, ଗୃହ କମିଟି ସେତେବେଳେ ସନ୍ତୁଷ୍ଟ ହୋଇନଥିଲା, ତାଙ୍କୁ ସତ୍ୟପାଠ ଜରିଆରେ ବୟାନ ରଖିବାକୁ କୁହାଯାଇଥିଲା। ଆଉ ସେ ସତ୍ୟପାଠ ଜରିଆରେ ସେମାନେ ବୟାନ ଅଭିଜିତ ଆୟାର ବୟାନ ରଖିବେ। ତେଣୁ ଆଉ ଯଦି ଯାହା ବି କିଛି କହିବାର ଅଛି କିମ୍ବା ବୟାନ ଦେବାର ଅଛି, ସେ ସତ୍ୟପାଠ ଜରିଆରେ ବୟାନ ଦେଇପାରିବେ ବୋଲି ଗୃହ କମିଟି ପକ୍ଷରୁ କୁହାଯାଇଥିଲା। ତେଣୁ ଆଜି ଯେହେତୁ ଗୃହ କମିଟିରେ ହାଜର ପରେ 23 ତାରିଖରେ ତାଙ୍କୁ ଗିରଫ କରାଯାଇଥିଲା। ସେ ଝାରପଡ଼ା ଜେଲରେ ଥିଲେ, ଏଠାରୁ ତାଙ୍କୁ କଡ଼ା ସୁରକ୍ଷା ବଳ ଭିତରେ ପୋଲିସ ତାଙ୍କୁ ଗୃହ କମିଟି ନିକଟକୁ ନେଇକି ହାଜର କରିବ। ଗୃହ କମିଟି ନିକଟରେ ହାଜର ହେବା ପରେ ପୁଣି ତାଙ୍କୁ ଆଣିକି ଝାରପଡ଼ା ଜେଲରେ ଛଡ଼ାଯିବ ବୋଲି ଜଣାପଡ଼ୁଛି। ଲକ୍ଷ୍ମୀନାରାୟଣ ଶୁଭକାନ୍ତ, ତାହେଲେ କହିପାରିବା ଯେ ଅଭିଜିତ ଆୟାରଙ୍କ ପାଇଁ ଆଜିର ଦିନ ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଗୃହ କମିଟି ଯାହା ନିଷ୍ପତ୍ତି ନେବ ତାହା ତାଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ନିଶ୍ଚିତ ଭାବେ ଲକ୍ଷ୍ମୀନାରାୟଣ ଗୃହ କମିଟି ନିକଟରେ ହାଜର ହେବେ, ସତ୍ୟପାଠ ଜରିଆରେ ସେ ତାଙ୍କର ବୟାନ ରଖିବେ। ସତ୍ୟପାଠ ଜରିଆରେ ବୟାନ ରଖିବା ପରେ ଗୃହ କମିଟି କ'ଣ ନିଷ୍ପତ୍ତି ନେବ, କ'ଣ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ତାଙ୍କ ବିରୁଦ୍ଧରେ ଅଛି, ଗୋଟିଏ ହେଉଛି ଶହୀଦନଗର ଥାନାରେ ଅଛି, ଆଉ ଗୋଟେ ହେଉଛି କୋଣାର୍କ ଥାନାରେ ଅଛି। ଓଡ଼ିଆ ସଂସ୍କୃତି ପ୍ରତି, କୋଣାର୍କ ମନ୍ଦିର ପ୍ରତି ଯେଉଁ ଅରୁଚିକର ମନ୍ତବ୍ୟ ଦେଇଥିଲେ, ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ, ସେ ନେଇକି ମାମଲା ରୁଜୁ ହୋଇଥିଲା। ଆଉ 23 ତାରିଖରେ ଗୃହ କମିଟି ନିକଟରେ ଯେଉଁ ହାଜର ହେବା ପରେ ପରେ ହାଜର ହୋଇ ଫେରିବା ପରେ ତାଙ୍କୁ ପୋଲିସ ଗିରଫ କରିଥିଲା, ଶହୀଦନଗର ଥାନା ପୋଲିସ। ଏବେ ସେ ଜେଲରେ ଅଛନ୍ତି। କୋଣାର୍କ ପୋଲିସ ମଧ୍ୟ ତାଙ୍କୁ 4 ଦିନ ରିମାଣ୍ଡରେ ନେଇକି ପଚରାଉଚରା କରିସାରିଛି। ଆଉ ଏବେ ପୁଣି ଆଜି ଯେଉଁ 2 ନଭେମ୍ବର 2 ତାରିଖ ଆଜି ପାଇଁ ଦିନ ଧାର୍ଯ୍ୟ ହୋଇଥିଲା, ଗୃହ କମିଟି ନିକଟରେ ହାଜର ହେବେ ଅଭିଜିତ ଆୟାର। ସେହି ହିସାବରେ ଅଭିଜିତ ଆୟାର ପୋଲିସ ତାଙ୍କୁ ନେଇକି ଯାଇଛି, ଆଉ ପୋଲିସ ତାଙ୍କୁ ହାଜର କରିବ। ସେଠାରେ ହାଜର କରିବା ପରେ ତାଙ୍କର ବୟାନ ରେକର୍ଡ ହେବ, ବୟାନ ରେକର୍ଡ ପରେ ପୁଣି ତାଙ୍କୁ ଆଣିକି ପୁଣି ଜେଲକୁ ଆଣିକି ଜେଲରେ ଛଡ଼ାଯିବ ବୋଲି ଯାହା ଜଣାପଡ଼ୁଛି। ଲକ୍ଷ୍ମୀନାରାୟଣ ଶୁଭକାନ୍ତ, ଯେମିତିକି ଆଜି ଗୃହ କମିଟିରେ ଦ୍ୱିତୀୟ ଥର ପାଇଁ ଅଭିଜିତ ଆୟାର ସେତେବେଳେ ଦାଖଲ କରିବେ, ହାଜର ହେବେ, ତେବେ ତା ପୂର୍ବରୁ ମଧ୍ୟ କୋଣାର୍କ ପୋଲିସ ମଧ୍ୟ ରିମାଣ୍ଡରେ ନେଇଛି, ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସର କାର୍ଯ୍ୟାନୁଷ୍ଠାନ କ'ଣ ରହିବ? ଦେଖନ୍ତୁ, ପୋଲିସର କାର୍ଯ୍ୟାନୁଷ୍ଠାନ ରହିବ, ଯେହେତୁ କୋଣାର୍କ ଥାନାରେ ମାମଲା ରୁଜୁ ହୋଇଛି। କୋଣାର୍କ ଥାନା ପୋଲିସ ତାଙ୍କୁ ଏ ସମ୍ପର୍କରେ ଅଧିକ ପଚରାଉଚରା କରିବା ପାଇଁ ନେଇଥିଲା, ସେ ନେଇକି ତାଙ୍କ ବୟାନ ମଧ୍ୟ ରେକର୍ଡ କରାଯାଇଛି। ବୟାନ ରେକର୍ଡ ଆଧାରରେ କ'ଣ ବୟାନ ଦେଇଛନ୍ତି ସେ ଅନୁସାରେ ଚାର୍ଜସିଟ୍ ଦାଖଲ କରିବ। ଶହୀଦନଗର ଥାନା ପୋଲିସ ମଧ୍ୟ ଆଗାମୀ ଦିନରେ ଚାର୍ଜସିଟ୍ ଦାଖଲ କରିବ, ତାଙ୍କର ତଦନ୍ତ ପ୍ରକ୍ରିୟା ଜାରି ରଖିଛନ୍ତି। ଆଉ ଯେଉଁ ଟ୍ୱିଟର ଆକାଉଣ୍ଟକୁ ଚିଠି ଲେଖାଯାଇଥିଲା, ସେ ଟ୍ୱିଟର ଆକାଉଣ୍ଟରେ ଯେଉଁ ଅପଲୋଡ଼ କରିଥିଲେ, ତାଙ୍କର ଯେଉଁ ଭିଡ଼ିଓ ଅପଲୋଡ଼ କରିଥିଲେ, ସେ ଭିଡ଼ିଓ କେଉଁ ଦିନ ଅପଲୋଡ଼ ହୋଇଥିଲା, କେଉଁ ଜାଗାରୁ ଅପଲୋଡ଼ ହୋଇଥିଲା, କେଉଁ ଡିଭାଇସ୍ରୁ ଅପଲୋଡ଼ ହୋଇଥିଲା, ସେ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ଟ୍ୱିଟରକୁ ଚିଠି ଲେଖାଯାଇଛି। ତେଣୁ ଟ୍ୱିଟରରୁ ତଥ୍ୟ ମିଳିବା ପରେ ସେଇଟା ଆହୁରି ତଦନ୍ତରେ ସହାୟକ ହେବ ବୋଲି ଯାହା ଜଣାପଡ଼ୁଛି। ସେପଟେ କୋଣାର୍କ ଥାନା ପୋଲିସ ମଧ୍ୟ ତଦନ୍ତ ଜାରି ରଖିଛି, ଯେଉଁଟାକି ବଡ଼ କଥା ହେଲା, କୋଣାର୍କ ନିକଟରେ ଯେଉଁ ଛିଡ଼ା ହୋଇକି ଅପମାନ ସୂଚକ ମନ୍ତବ୍ୟ ଦେଇକି ଯେଉଁ ଭିଡ଼ିଓକୁ ଟ୍ୱିଟରରେ ଅପଲୋଡ଼ କରିଥିଲେ, ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଥିଲେ, ସେ କଥା ପୋଲିସ ଯାହା ଜାଣିବ ତାଙ୍କଠାରୁ, ଏ ଯେଉଁ ଅଭିଜିତ ଆୟାର ଏକୁଟିଆ ଥିଲେ ନା ତାଙ୍କ ସହିତ ଆଉ କିଏ ଥିଲେ, ଏଥିପାଇଁ ଅଭିଜିତ ଆୟାର ନିଜେ ଆସିକି କୋଣାର୍କ ବିଷୟରେ କହିଥିଲେ ନା ତାଙ୍କୁ କିଏ ଏଥିପାଇଁ ଉସ୍କାଇଥିଲା, ଭିଡ଼ିଓକୁ ରେକର୍ଡିଂ କରିଥିଲା କିଏ, ଅଭିଜିତ ଆୟାର ଯେତେବେଳେ ଭିଡ଼ିଓରେ କହୁଥିଲେ ସେ ଭିଡ଼ିଓକୁ ରେକର୍ଡିଂ କରିଥିଲା କିଏ, ଏ ସବୁ ସମ୍ପର୍କରେ ଜାଣିବା ପାଇଁ କୋଣାର୍କ ପୋଲିସ ତାଙ୍କୁ ରିମାଣ୍ଡରେ ନେଇଥିଲା, ତାଙ୍କଠାରୁ ତଥ୍ୟ ପାଇସାରିଛି। ଖୁବ୍ ଶୀଘ୍ର ଏ ନେଇକି ଆହୁରି ତଥ୍ୟ ମଧ୍ୟ ଜଣାପଡ଼ିବ, ତଦନ୍ତ ମଧ୍ୟ ଜାରି ରହିଛି। ଏପଟେ ଆଜି ଗୁରୁତ୍ୱପୂର୍ଣ୍ଣ ଦିନ ହେଉଛି, ଗୃହ କମିଟି ନିକଟରେ ଯେଉଁ ହାଜର ହେବେ, ତାଙ୍କର ସତ୍ୟପାଠ ଜରିଆରେ ତାଙ୍କର ବୟାନ ରଖିବେ, ଲିଖିତ ବୟାନ ରଖିବେ ସତ୍ୟପାଠ ଜରିଆରେ, ତାପରେ ଗୃହ କମିଟି କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି, କ'ଣ ନିଷ୍ପତ୍ତି ନେଉଛି, ତାପରେ ହିଁ ସବିଶେଷ ତଥ୍ୟ ଜଣାପଡ଼ିବ। ଲକ୍ଷ୍ମୀନାରାୟଣ ଧନ୍ୟବାଦ ଶୁଭକାନ୍ତ, ଅଧିକ ସୂଚନା ପାଇଁ। ଗୃହ କମିଟି ଏ ହାଜର ପରେ କ'ଣ ନିଷ୍ପତ୍ତି ନେବ ତାହାପରେ ହିଁ ଜଣାପଡ଼ିବ ଯେ ଅଭିଜିତ ଆୟାରଙ୍କ ପ୍ରତି କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯାହା ସୂଚନା ଶୁଭକାନ୍ତ ପଡ଼ିଆରୀ ଯେ ବିଧାୟକଙ୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ଦେବା ପ୍ରସଙ୍ଗରେ ଆଜି ବିଧାନସଭା ଗୃହ କମିଟି ନିକଟରେ ଦ୍ୱିତୀୟ ଥର ପାଇଁ ହାଜର ହେବେ ଅଭିଜିତ ଆୟାର, ଏବଂ କିଛି ସମୟ ପୂର୍ବରୁ ଝାରପଡ଼ା ଜେଲରୁ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଅଭିଜିତ ଆୟାରଙ୍କୁ ଗୃହ କମିଟି ନିକଟକୁ ନେବା ପାଇଁ ବାହାରିଛନ୍ତି, ଏବଂ କଡ଼ା ସୁରକ୍ଷା ମଧ୍ୟରେ ଅଭିଜିତ ଆୟାର ଗୃହ କମିଟିରେ ହାଜର ହେବେ। ପୁଣି ଆସିବା ସେହି ସମ୍ବଲପୁର ଖବରକୁ। ତ୍ରିବିକ୍ରମ, ପୁଣି ଥରେ ଆପଣଙ୍କୁ ଫେରିବାକୁ ଚାହିଁବେ ଆପଣଙ୍କ ପାଖକୁ। ଯେମିତି ଲୋକଙ୍କର ଅଭିଯୋଗ ଥିଲା ଯେ ପରିବା ମାର୍କେଟ ବା ମାର୍କେଟରେ ଭେଣ୍ଡିଂ ଜୋନ୍ ଅଭାବ ରହିଛି।
ହଁ ଦେଖନ୍ତୁ, ଲକ୍ଷ୍ମୀନାରାୟଣ ଯେହେତୁ ମହାନଗର ହେଲାଣି, ଲୋକଙ୍କର ଆଶା ଥିଲା ଯେ ସୁବ୍ୟବସ୍ଥିତ ଭାବରେ ବଜାର ସବୁ ବସିବ, ପରିବା ବଜାର ଠାରୁ ଆରମ୍ଭ କରି ସବୁ କିଛି। ଆମେ ସିଧାସଳଖ ପ୍ରଥମେ ପ୍ରତିକ୍ରିୟା ନେବା ଦୁର୍ଗା ବାବୁ, ଆପଣ ଏବେ ମାର୍କେଟିଂ କରୁଥିଲେ, ଦେଖାଯାଇଛି ସମ୍ବଲପୁର ସହରକୁ ପଶିଲେ ଗୋଟେ ବୃହତ ପରିବା ବଜାର ପରିକା ଲାଗୁଛି। ନିଶ୍ଚିତ ଭାବରେ ପରିବା ବଜାର ପ୍ରାୟତଃ ବିର୍ସାମୁଣ୍ଡା ପଡ଼ିଆରୁ ଆରମ୍ଭ କରିକିରି ଆମର ଇଏ ଯାକେ ଯାଉଛି PSD ଅଫିସ ଯାକେ, ତ ନିଶ୍ଚିତ ରୂପରେ ଏଇଟା ସୁବ୍ୟବସ୍ଥା ହେବାର କଥା। ଆଉ 20 ବର୍ଷ ତଳେ ସମ୍ବଲପୁର ଯାହା ଥିଲା ଆଜି ସେଇଟା ନାଇଁ ନ, ଜନସଂଖ୍ୟା ବଢ଼ିଛେ, ଲୋକ ବଢ଼ିଛନ୍, ତ ରାସ୍ତା ବି ବଢ଼ବାର କଥା କାଏଁ, ରାସ୍ତା ବି ନିଶ୍ଚିତ ଭାବେ ଛୋଟ ବି ପଡ଼ୁଛେ, ପାର୍କିଂ ଜୋନ୍ ନାହିଁ, କେନ୍ସି ଜାଗାରେ ଯିଏ ଯେନ ଗାଡ଼ି ରଖିପାରେ, ଯିଏ ଯେନ ବଜାର କରିପାରେ, ଇ ଅବ୍ୟବସ୍ଥା ବୋଧେ ନିଶ୍ଚିତ ଭାବେ ଜନସଂଖ୍ୟା ବୃଦ୍ଧି ଲାଗି ହେଉଛେ କାଏଁ। ଆଉ ସେଇଟା ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ ଯେ ଏଥିରେ ଠିକ ସୁବ୍ୟବସ୍ଥିତ ହେବାର କଥା ବଜାରଟା, ସ୍ପେଶାଲି ବଜାର ସୁବ୍ୟବସ୍ଥିତ ହେବା ପାଇଁ ଆମେ ପରିବା ବିକ୍ରେତା ଯେଉଁମାନେ ଅଛନ୍ତି ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଯେହେତୁ ଖରା ବର୍ଷାରେ ସେମାନେ ରାସ୍ତା କଡ଼ରେ ବସି ରହୁଛନ୍ତି, ସେମାନେ ବି ଦାବି କରୁଛନ୍ତି ଯେ ଆମକୁ କିଛି ଜାଗା ମିଳୁ, ଜାଗା ମିଳିବା ବୋଲିକିରି ବହୁତ ଥର କୁହାଗଲାନ, ଲେଖିକିରି ବି ନିଆଗଲାନ, କାଣ କାଣ ହେଉଛି ସବୁ ଯେବେ ଦେଖିଲେ ଲେଖା ଚାଲିଛି? ଯେବେ ଦେଖିଲେ ଆମେ ଖାଲି ଯାଇକିରି କଲେକ୍ଟର ଆଜ୍ଞାଙ୍କୁ ବି କହିଛୁ, ଆଉ ସମସ୍ତଙ୍କୁ ଜଣାଲୁନ, ଫେର୍ ବି ସେମାନେ ଆମର କିଛି ବ୍ୟବସ୍ଥା ନାଇଁ କରବାର, ଆଉ ସେ ଜଙ୍ଗଲ ଭିତରେ ନେଇକିରି ଆମକୁ ପକେଇ ଦେଇଛନ୍ ସେନ, ଯେନକି ବିକ୍ରି ନାଇଁ ହୁଏ, କିଛି ନାଇଁ ହୁଏ, ଆମର ଘର କେମିତି ଚଲେଇବୁ ଆମେ, ଆଉ ବହୁତ ଅସୁବିଧା ହେଉଛି ଆମକୁ, ସେଥିଲାଗି ଆମେ ଏଇ ରାସ୍ତା କଡ଼ରେ ବିକୁଛୁ। ଆମେ କହୁଛୁ ଯେ ଆମକୁ PhD ପଡ଼ିଆ ଭିତରେ ଗୋଟେ ଜାଗା ଦିଆଯାଉ, ନହେଲେ ଆମକୁ ଏଇ ଏରିଆ ଭିତରେ ହିଁ ଜାଗା ଦିଆଯାଉ, ଯେନ ବିକ୍ରି ହେବ ଆମେ ଆମ ଘର ଚଲେଇ ପାରମୁ, ସେମିତି କିଛି ବ୍ୟବସ୍ଥା ଆମକୁ କରାନେଇଯିବା, ଜବରଦସ୍ତି ଆମକୁ ନେଇକିରି ସେ ଶାନ୍ତିନଗର ଭିତରେ ପକଉଛନ୍ ଖାଲି, ଆଉ ଯେନକି ବିକ୍ରି ହିଁ ନାଇଁ ହୁଏ, ସେମାନେ ଜାଣିଛନ୍ ବି ବିକ୍ରି ନାଇଁ ହୁଏ, କିନ୍ତୁ ଇନୁ ଉଠେଇକିରି ଆମକୁ ହେନ କହୁଛନ୍। ଆମେ ବହୁତ ଥର କହିଲା ପରେ ସେମାନେ କହୁଛନ୍ ଯେ ତମର ବିକ୍ରି ହଉ ନାଇଁ ହଉ ଆମେ କିଛି ହେଟା ଦାୟୀ ନୁହଁ, ଲେକିନ୍ ତମକୁ ହେନ ଯାଇକିରି ବସବାରକେ ପଡ଼ବା, ଏମିତି ଜବରଦସ୍ତି ବସାଲା ଲେଖା ଏମିତି କରୁଛନ୍। ଆଉ କହୁଛନ୍ ପଛାଡ଼େ ବସବାର ଲାଗି ହେଲେ, ଇନ ତ ଜାଗା ଅଛେ, ସୁବିଧା ହେଇପାରବା, କାଣା କାଣା ହେଲେ ହେଇପାରବା? ଆମେ ଇନ ଯେନ୍ସି ନହେଲେ ଅଠା ପାଲି ଯେନ୍ ନହେଲେ ଜାଗାଟିଏ ବସିଲେ ଆମକୁ ସୁବିଧା ଅଛେ, ଆର୍ ହେ ଡୁଙ୍ଗୁରି ଉପରକେ ଗଲେ ଆମର କିଏ ଘିଣ୍ଡି ଯିବା ସେନ୍କେ କ'ଣ? ଇନ ଯଦି ନାଇଁ ଦେଉଛନ୍, ରୁଡ଼ା ଯଦି ନାଇଁ ଦେଉଛନ୍, ଆମକୁ ହେ ପଡ଼ିଆ ଭିତରେ ଜାଗା ଟିକେ ଦଉନ୍। ତ୍ରିବିକ୍ରମ, ଯାହା ସେମାନଙ୍କର ଅଭିଯୋଗ ରହିଛି ଯେ ଭେଣ୍ଡିଂ ଜୋନ୍ ନାହିଁ, ତେଣୁକରି ସେମାନେ ରାସ୍ତା ଉପରେ ପରିବା ବିକ୍ରି କରୁଛନ୍ତି, ତେଣୁ ସରକାରଙ୍କ ତରଫରୁ ପ୍ରଶାସନ ତରଫରୁ ଯଦି ସେମାନଙ୍କ ପାଖକୁ ଏକ ସୁବ୍ୟବସ୍ଥିତ ସ୍ଥାନ ଦିଆଯାଏ, ତେବେ ସେମାନେ ବେପାର ବଟା କରିପାରିବେ ଏବଂ ଟ୍ରାଫିକ୍ ଜାମ୍ ମଧ୍ୟ ହେବ ନାହିଁ ଏବଂ ସୁବ୍ୟବସ୍ଥିତ ସମ୍ବଲପୁର ସହର ଭାବେ ପରିଗଣିତ ହୋଇପାରିବ। ଧନ୍ୟବାଦ ତ୍ରିବିକ୍ରମ ଅଧିକ ସୂଚନା ପାଇଁ ଆଉ ଆଲୋଚନା ପାଇଁ। ଆଚ୍ଛା, ପରବର୍ତ୍ତୀ ଖବରକୁ, ପଲିଥିନ୍ ବିକ୍ରି ବନ୍ଦ ହେବା ପରେ ଗତକାଲିଠୁ ପୁରୀରେ ଏହାକୁ କଡ଼ାକଡ଼ି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ଚଢ଼ଉ କରାଯାଇ 40 କିଲୋ ପଲିଥିନ୍ ଜବତ କରାଯିବା ସହିତ 16,000 ଟଙ୍କା ଜରିମାନା ଆଦାୟ କରାଯାଇଥିଲା। ଆଜି ମଧ୍ୟ ଚଢ଼ଉ ଅଭିଯାନ ଜାରି ରହିଛି। ଶ୍ରୀମନ୍ଦିର ଆନନ୍ଦ ବଜାରକୁ ମଧ୍ୟ ପଲିଥିନ୍ ମୁକ୍ତ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଶାସନର ଏଭଳି ଉଦ୍ୟମକୁ ପ୍ରଶଂସା କରିଛନ୍ତି ପୁରୀ ବାସିନ୍ଦା। ଶ୍ରୀକ୍ଷେତ୍ରକୁ ପଲିଥିନ୍ ମୁକ୍ତ କରିବାକୁ ଅଣ୍ଟା ଭିଡ଼ିଛି ପ୍ରଶାସନ, ଏହାକୁ ସ୍ୱାଗତ କରିଛନ୍ତି ସହର ବାସିନ୍ଦା। ପଲିଥିନ୍ ବ୍ୟାନ୍କୁ ନେଇ କ'ଣ କହୁଛନ୍ତି ସେମାନେ, ସେ ସମ୍ପର୍କରେ କିଛି ସହର ବାସିନ୍ଦାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଜଙ୍ଗଲ ଓ ପରିବେଶ ମନ୍ତ୍ରଣାଳୟ ପକ୍ଷରୁ, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ନିର୍ଦ୍ଦେଶନାମା ଜାରି ରହିଛି କି ଶ୍ରୀକ୍ଷେତ୍ରରେ ବା ପୁରୀରେ ପଲିଥିନ୍ ବ୍ୟାନ୍ ପାଇଁ ଆରମ୍ଭ ହୋଇଛି କଟକଣା, ଏବଂ ଏନେଇ ମଧ୍ୟ ପରସଂସ୍ଥା ପକ୍ଷରୁ ଚଢ଼ଉ ଜାରି ରହିଛି। ଏବଂ ବିଶେଷ ଭାବରେ ଯଦି କହିବା, ତେବେ ମାର୍କେଟରେ ପଲିଥିନ୍ ଗୋଟେ ମୋଟାମୋଟି ଭାବରେ କମିଯାଇଥିବା ବେଳେ ଲୋକମାନେ ମଧ୍ୟ କଟନ୍ ବ୍ୟାଗ୍ର ବ୍ୟବହାର କରୁଛନ୍ତି। ତ ବାସ୍ତବ ସ୍ଥିତି କ'ଣ ରହିଛି, ପଲିଥିନ୍ ବନ୍ଦ ହୋଇଛି କି ନାହିଁ, ସେ ନେଇ ଆମେ ସ୍ଥିତି ଅନୁଧ୍ୟାନ କରିବା ପାଇଁ ବର୍ଷଙ୍ଗ ପରିବା ମାର୍କେଟ୍ ଅଛୁ, ଏବଂ ସେ ନେଇ ମଧ୍ୟ ଆପଣ ଦେଖିବାକୁ ଚାହିଁବି। ଏ ହେଉଛି ବର୍ଷଙ୍ଗ ପରିବା ମାର୍କେଟ୍ର ଦୃଶ୍ୟ, ଯେଭଳି ଭାବରେ ପଲିଥିନ୍ ବ୍ୟାନ୍ ହୋଇଛି, ଏବଂ ମଧ୍ୟ କିଛି ଜଣେ ଅଛନ୍ତି, ଆମେ ତାଙ୍କଠୁ ପଚାରି ବୁଝିବା। ଆଜ୍ଞା, ଯେଉଁ ଆପଣ ବର୍ଷଙ୍ଗ ପରିବା ମାର୍କେଟ୍ ଆସିଥିଲେ ଏବଂ ଦେଖିଲେ, ଏବଂ ଗୋଟେ କଟନ୍ ବ୍ୟାଗ୍ ଆପଣ ଧରିଛନ୍ତି, ତ କେମିତି ସେଥିରେ ଗଲି ଏବଂ ସେ ଦୋକାନୀକୁ ମାଗିଲି, ସେ ପଲିଥିନ୍ ଆସୁନି ବୋଲି କହିଲା। ତେଣୁ ମୁଁ ନିଜେ ଗୋଟିଏ କଟନ୍ ବ୍ୟାଗ୍ ଆଣିଥିଲି, ସେଥିରେ ପରିବା ନେଇକି ଆଇଲି। କିନ୍ତୁ ଏଇଟା ତ ସରକାରଙ୍କ ତରଫରୁ ଯେଉଁ ବାହାରିଛି, ପବ୍ଲିକ୍ମାନଙ୍କର ଭଲ ପାଇଁ ବାହାରିଛି, ତେଣୁ ସେଇଟା ସମସ୍ତେ ବୁଝିବା ଦରକାର। ଆଉ ଯଦି ଆପଣ ନ ବୁଝିବେ ତାହେଲେ ସର୍ଭ ହୋଇପାରିବନି ଆପଣଙ୍କର ଇଏ। ତେଣୁ ସମସ୍ତ ଲୋକ ବୁଝିବା ଦରକାର ଯେ ତୁମେ ପଲିଥିନ୍ ନ ପାଇବା ପାଇଁ ଏ ପ୍ରକାର ସୁବିଧା କରିଛନ୍ତି। ତ ଆପଣ କ'ଣ କହିବେ, ଯେମିତି ମାର୍କେଟରେ ଦେଖୁଛନ୍ତି, ତ ଭାବୁଛନ୍ତି ବର୍ତ୍ତମାନ ପଲିଥିନ୍ର ଚାହିଦା ଆସ୍ତେ ଆସ୍ତେ କମିଗଲାଣି, ଲୋକ କଟନ୍ ବ୍ୟାଗ୍ର ବ୍ୟବସ୍ଥା କରୁଛନ୍ତି? ନାଇଁ, ମୁଁ ତ ନିଜେ ଧରିକି ଆସିଛି ବର୍ତ୍ତମାନ ବ୍ୟାଗ୍ରେ ମୁଁ ପରିବା ନେଉଛି, ଆଉ ପଲିଥିନ୍ଟା ଏମିତି ପଲ୍ୟୁସନ୍କୁ
ଖରାପ କରିଦେଉଛି। ମୁଁ ବି ନିବେଦନ କରୁଛି ଆମ ଓଡ଼ିଶାବାସୀଙ୍କୁ ଏ ପଲିଥିନ ମୁକ୍ତ କରନ୍ତୁ ଓଡ଼ିଶାକୁ, ଆଉ ସାର୍ବଜନୀନ ଭାବରେ ଏଇଟା କେମିତି ମୁକ୍ତ ହେଉ। ତ ଆପଣ ମାର୍କେଟକୁ ଆସିଥିଲେ ଏବଂ ଅନେକ ଜିନିଷ ମଧ୍ୟ କିଣିଛନ୍ତି, ତ କ'ଣ ଭାବୁଛନ୍ତି ଯେ ବାସ୍ତବ ପକ୍ଷେ ଆଜି କଟନ୍ ବ୍ୟାଗ୍ ନେଉଛନ୍ତି? କଟନ୍ ବ୍ୟାଗ୍ଟା ଆକ୍ଚୁଆଲି ପଲ୍ୟୁସନ୍ ମାନେ ବିରୋଧର ପାଇଁ ଠିକ୍ ଏଇଟା, ଆଉ ପଲିଥିନ୍ ବନ୍ଦ ହେବା ଦରକାର। ପଲିଥିନ୍ ବନ୍ଦ ହେବା ଦ୍ୱାରା ବିଭିନ୍ନ ପ୍ରକାର ଠୁଙ୍ଗା ବାହାରିବ, ଆଉ ଠୁଙ୍ଗା ବାହାରିବା ଦ୍ୱାରା ବହୁ ଲୋକ ଜୀବିକାରୁ ମାନେ ଯେଉଁ ବଞ୍ଚିତ ହେଉଥିଲେ ତାଙ୍କ ଜୀବିକା ପାଇଯିବେ, ଆଉ ଏହାଦ୍ୱାରା ପଲିଥିନ୍ ବନ୍ଦ ହେବାଟା ଠିକ୍। ସଫିସିଏଣ୍ଟ ପରିମାଣର ବିକଳ୍ପ ବ୍ୟବସ୍ଥା ଦରକାର ଠୁଙ୍ଗା କଟନ୍ ବ୍ୟାଗ୍? ଆଜ୍ଞା, ସଫିସିଏଣ୍ଟ ପରିମାଣରେ ଠୁଙ୍ଗାର ବ୍ୟବହାର ନିହାତି ଦରକାର। ଏପର୍ଯ୍ୟନ୍ତ ଠୁଙ୍ଗା ମାର୍କେଟକୁ ଆସିନାହିଁ, ଆଉ ସରକାରଙ୍କ ବ୍ୟବସ୍ଥା ଦ୍ୱାରା ଯଦି ଠୁଙ୍ଗା ମାର୍କେଟକୁ ଅଣାଯାଇପାରନ୍ତା ବହୁତ ଭଲ ହୁଅନ୍ତା। ବିଶେଷ ଆପଣ ମଧ୍ୟ ଦେଖିପାରୁଥିବେ କିଛି କିଛି ବର୍ଷଙ୍କର ଦୋକାନୀମାନେ ଅଛନ୍ତି, ଏବଂ କିଛି ଦୋକାନୀକି ପଚାରିବା ସେ ଟିକିଏ ମାଉସୀ କ'ଣ କହିବେ ପଲିଥିନ୍ ବନ୍ଦ ହେଇଛି କେମିତି କ'ଣ ଲୋକଙ୍କୁ ଆପଣ ଜିନିଷ ଦେଉଛନ୍ତି, କେମିତି କ'ଣ ଦିଆହେଉଛି ଜିନିଷ ଲୋକଙ୍କୁ? ନାଇଁ ଆମେ ଆପଣ ଆମେ ଆଣୁଛୁ ତାଙ୍କ ବ୍ୟାଗରେ ଭରିକରି ଦେଉଛୁ, ଆମେ ପଲିଥିନ୍ ଆଣୁନୁ। ନା ନା, ସରକାର ମନା କରିଛି ପଲିଥିନ୍ ବ୍ୟବହାର ବନ୍ଦ, ସରକାର ମନା କରିଛି ପଲିଥିନ୍ ବ୍ୟବହାର ବନ୍ଦ। ଆମେ ମାସେ ଦୁଇ ମାସ ହେଲା ଆମେ ଟୋଟାଲ ଆଉ ଆଣୁନୁ ଦୋକାନୀମାନଙ୍କଠୁ, ଦୋକାନ ତ ଦେଉନାହାନ୍ତି ଆମେ କେଉଁଠୁ ଆଣୁ, ସିଏ ସିନା ଥିଲେ ଆମକୁ ଦେବେ ନା ହେଲେ ବାପ। ଦେଖନ୍ତୁ ପଲିଥିନ୍ ବନ୍ଦ ହେଇଛି ତ ଆମେ ଆଉ କିଛି ଦୋକାନୀ ପଚାରିବା, ତ ଭାଇ କ'ଣ କହିବେ ପଲିଥିନ୍ ବନ୍ଦ ହେଇଛି ଏବଂ ଏବେ କେମିତି କ'ଣ ଦୋକାନୀ ଆମେ ଦେଉଛୁ? ପଲିଥିନ୍ ତ ନାହିଁ, ଆମେ ସେ ଯେଉଁ ଲୋକ ଆଣୁଛନ୍ତି ଅଲଗା ଜିନିଷ ଗାମୁଛା ଗାମୁଛା ଯେଉଁଥିରେ ଅଲଗା ଜିନିଷ ନେଉଛନ୍ତି ଆଉ। ଆମେ ଯାହା ବାସ୍ତବ ସ୍ଥିତି ଦେଖିଲେ ଏବଂ ଏବେ ଯଦି ଦେଖିବା ତେବେ ଏ ବଡ଼ସଙ୍ଗ ପରିବା ମାର୍କେଟର ଦୃଶ୍ୟ, ଏବଂ ସମ୍ପୂର୍ଣ୍ଣ ଭାବେ ପଲିଥିନ୍ ବନ୍ଦ ହୋଇଛି, ଏବଂ ଜଣେ ଫଳ ଦୋକାନୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ତ ସିଏ କେମିତି ଦେଖୁଛନ୍ତି। ଭାଇ ଜଣେ ଭାଇ ଯେଉଁ ଆପଣ ଫଳ ଦୋକାନ କରିଛନ୍ତି ଏବଂ ଆମେ ଦେଖୁଛୁ ମଧ୍ୟ ଚଢ଼ଉ ହେଉଛି, ତ କେମିତି କ'ଣ ଦୋକାନରେ ଆପଣ କଷ୍ଟମରଙ୍କୁ ଦେଉଛନ୍ତି? ନାଇଁ, କଷ୍ଟମରମାନଙ୍କର ବି ଅଭ୍ୟାସ ହୋଇଗଲାଣି, ସମସ୍ତେ ବ୍ୟାଗ୍ ଧରିକି ଆସିଲେଣି, କଷ୍ଟମରମାନେ ବି ସଚେତନ ହୋଇଗଲେଣି, ଆଉ ସେମାନେ ବି ନିଜେ ତାଙ୍କ ତରଫରୁ କହୁଛନ୍ତି ଯେ ଏଇଟା ଭଲ ନିଷ୍ପତ୍ତି ହୋଇଛି, ପଲିଥିନ୍ ଯୋଗୁଁ ପରିବେଶର ପ୍ରଦୂଷଣ ହେଉଛନ୍ତି। ଆମେ ଦେଖୁନାହାନ୍ତି ବ୍ୟାଗ୍ ରଖିଛନ୍ତି, ବର୍ତ୍ତମାନ କନା ତା'ର ବିକଳ୍ପ ବାହାରିଛି କନା ଜରି ବ୍ୟାଗ୍, ଯେଉଁଟା ସହଜରେ ମାଟିରେ ମିଶିପାରିବ, ଏବଂ ତାକୁ ବି ଗ୍ରାହକମାନେ ଆଗ୍ରହରେ ନେଉଛନ୍ତି, ଏଇଟା ସବୁ ସ୍ତରରୁ ସ୍ୱାଗତ କରାହୋଇଛି। ଏଠି ଦୋକାନୀ ସଂଘ ବି ଏଥିରୁ ପୁରା ସ୍ୱାଗତ କରିଛନ୍ତି, କୌଣସି ପ୍ରକାର ଅସୁବିଧା ନାହିଁ, ଲୋକ ବି ପାଞ୍ଚ ଛଅଟା ଜରି ବଦଳରେ ଗୋଟିଏ ବ୍ୟାଗ୍ ନେବାକୁ ପସନ୍ଦ କରୁଛନ୍ତି, ଭଲ ନିଷ୍ପତ୍ତି, ଆମେ ସମ୍ପୂର୍ଣ୍ଣ ସହଯୋଗ କରୁଛୁ ଏଥିରେ, କିଛି କୌଣସି ଅସୁବିଧା ନାହିଁ। ଆପଣ ଦୋକାନରେ ମଧ୍ୟ ବ୍ୟାଗ୍ ବି ରଖିଛନ୍ତି ଲୋକ? ହଁ, ପର୍ଯ୍ୟଟନ ପାଇଁ କନା ବ୍ୟାଗ୍ ରହିଛି ବିକଳ୍ପ ବ୍ୟବସ୍ଥା ପାଇଁ, ଯେଉଁମାନେ ଅଧିକ ପରିମାଣରେ ଜିନିଷ ନେଉଛନ୍ତି ତାଙ୍କ ପାଇଁ ଆମେ ଗୋଟେ ବ୍ୟାଗ୍ ରଖିଛୁ, ସେମାନେ ବି ବ୍ୟାଗ୍ ନେଉଛନ୍ତି। ପୁରୀ ସହର ପଲିଥିନ୍ ମୁକ୍ତ କରିବା ପାଇଁ ସେମାନେ ବି ପ୍ରୟାସ କରୁଛନ୍ତି, ଗ୍ରାହକମାନେ ଦୋକାନୀମାନେ ଏଇଟା ସବୁ ସ୍ତରରେ ସଫଳ ହେବା ପାଇଁ ସମସ୍ତେ ପ୍ରୟାସ କରୁଛନ୍ତି ଆଉ। ଏଇ ଯେଉଁ କଟନ୍ ବ୍ୟାଗ୍ ଆପଣ କିଣୁଛନ୍ତି ଟିକିଏ ଅଧିକା ପଇସା ପଡ଼ିଥିବ, ତ ତାକୁ କେମିତି ଆଡ଼ଜଷ୍ଟ କରିବେ? ନାଇଁ, ପୂର୍ବରୁ ବି ସେ ଯେଉଁ ପଲିଥିନ୍ ଯେତେବେଳେ କିଣୁଥିଲେ ସିଏ ବି କଢ଼ାଉଥିଲା, ଇଏ ତା'ଠୁ ଅଧିକ ଟିକିଏ ପଇସା ପଡ଼ୁଛି, ସେଥିରେ କିଛି ଫରକ ପଡ଼ୁନି, ଯେହେତୁ ଲୋକ ବି ସଚେତନ ହୋଇଗଲେଣି, ଲୋକ ପ୍ରାୟ ଅଧିକାଂଶ ବ୍ୟାଗ୍ କିଛି ପରିମାଣରେ ଯେଉଁମାନେ ବ୍ୟାଗ୍ ଆଣୁନଥିଲେ ଫସନ ହୋଇଯାଇଥିଲା ସେଇଟା କମିଗଲାଣି, ସେମାନେ ବି ବ୍ୟାଗ୍ ଆଣିଲେଣି, ସେଥିରୁ ବେଶୀ ଆମକୁ ଆବଶ୍ୟକ ପଡ଼ୁନି। ଆମର ଯେଉଁ ଅନୁସାରେ ପଲିଥିନ୍ ବ୍ୟବହାର ହେଉଥିଲା, ଏ କଟନ୍ ବ୍ୟାଗ୍ କିଛିଟା କମିଯାଇଛି, ଲୋକ ବି ଜାଣିଗଲେଣି ଏ ଆଲାମ ସେବାରୁ କିଛି ବ୍ୟାଗ୍ ଆଣିଲେଣି, ଯେଉଁ ଟଙ୍କେ 2 ଟଙ୍କା ପଡ଼ୁଛି ବ୍ୟବସାୟୀମାନେ ଦରଦାମରେ ବି ଆଡ଼ଜଷ୍ଟ କରିଦେଉଛନ୍ତି, କୌଣସି ଅସୁବିଧା ନାହିଁ। ସମସ୍ତେ ପରିବେଶର ସଚେତନ ପାଇଁ ସମସ୍ତେ ପ୍ରସ୍ତୁତ ହେଲେଣି ଯଦି କହିବା, ତେବେ ଇଏ ହେଉଛି ବଡ଼ସଙ୍ଗ ପରିବା ମାର୍କେଟର ବାସ୍ତବ ସ୍ଥିତି ଥିଲା। ଦୋକାନୀ ମଧ୍ୟ କଟନ୍ ବ୍ୟାଗ୍ ଏବଂ ଜରି ବ୍ୟାଗ୍ ମଧ୍ୟ ଟଙ୍ଗାଉଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି ସେମାନେ ମଧ୍ୟ ଘରୁ ବ୍ୟାଗ୍ ନେଇକି ଆସୁଛନ୍ତି, କିଛି ମଧ୍ୟ ବ୍ୟାଗ୍ କିଣୁଛନ୍ତି, କିନ୍ତୁ ଧୀରେ ଧୀରେ ଆପଣ ଦେଖୁଥିଲେ ପୁରୀ ବାସିନ୍ଦାଙ୍କ ମଧ୍ୟରେ ସଚେତନତା ଦେଖିବାକୁ ମିଳିଛି, କିଭଳି ଭାବରେ ପଲିଥିନ୍ ମୁକ୍ତ କରିବା ପାଇଁ ସେମାନେ ଅଣ୍ଟା ଭିଡ଼ିଛନ୍ତି ଏବଂ ଯେତେ ସମ୍ଭବ ସେମାନେ ଚେଷ୍ଟା କରୁଛନ୍ତି ପଲିଥିନ୍ଠାରୁ ଦୂରେ ରହିବା ପାଇଁ। ସବୁ ହେଉଛି ଆମେ ତ କହିବୁକୁ ଏଇଠି ରଖୁଛୁ, ଅଧିକ ଖବର ଦେଖିବା ପାଇଁ ଲଗ୍ ଅନ୍ କରନ୍ତୁ ଆମ ୱେବସାଇଟ୍ news18odia.com, ଆମ ଫେସବୁକ୍ ପେଜ୍ @news18odia, ଟ୍ୱିଟର ହ୍ୟାଣ୍ଡେଲ @news18odia, ୟୁଟ୍ୟୁବ୍ ଚ୍ୟାନେଲ୍ @news18odia। ନମସ୍କାର।